ଆସନ୍ତୁ ଆଜି ଆଲୋଚନା କରିବା ଅମଳର ପରବର୍ତ୍ତୀ ଯତ୍ନ ବିଷୟରେ ଓ ଆଗାମୀ ଡାଳଧାନ ଚାଷ ବିଷୟରେ ଯେଉଁ ଚାଷୀ ଭାଇମାନେ ଧାନ ଅମଳ କରିନାହାନ୍ତି ଶୀଘ୍ର ଅମଳ କରିଦିଅନ୍ତୁ ଖାଦ୍ୟ ଉପଯୋଗୀ ବା ସାଇତି ରଖିବା ପାଇଁ ଅତି କମ୍ରେ ଚଉଦ ପ୍ରତିଶତ ଆଦ୍ରତା ପର୍ଯ୍ୟନ୍ତ ଧାନ ଗୁଡ଼ିକୁ ଶୁଖାଇବା ଆବଶ୍ୟକ ବିହନ ପାଇଁ ଉଦ୍ଦିଷ୍ଟ ଧାନ ଗୁଡ଼ିକୁ ବାର ପ୍ରତିଶତ ଆଦ୍ରତା ପର୍ଯ୍ୟନ୍ତ ଶୁଖାଇବା ଆବଶ୍ୟକ ଭଲ ଭାବରେ ଶୁଖାଇ ଜଳୀୟ ଅଂଶ ପ୍ରତିରୋଧକ କ୍ଷମତା ଥିବା ଝୋଟ ଅଖା ବା କଠରୀରେ চাই ৰখি ভাই মানে বিচেচ ভাৱে দে নমিৰে পুহি প্ৰদূষণ হৈ থাকে ডাল ধানাচ কৰিব নিৰ্ভৰযোগ্য অনুষ্ঠানৰ অধিক অমলক্ষম কিছম কিন্তু কিছম সংগ্ৰহ কৰি নি ধান চাছপাই চিয়াৰ ধান ছবীন ললাট উন্নত ললাট খণ্ডগিৰি চি আৰ ধান তিনিশ এঘাৰ ସିଆର୍ ଧାନ ତିନିଶହ ଦଶ ବୀଣା ଧାନ ଏଗାର ସିଆର୍ ଧାନ ଦୁଇଶହ ପାଞ୍ଚ ସିଆର୍ ଧାନ ଦୁଇଶହ ଛଅ ଶତାବ୍ଦୀ ଏମ୍ଟିୟୁ ହଜାରେ ଦଶ ଇତ୍ୟାଦି ଏବଂ ଉପକୂଳ ଲୁଣି ଅଞ୍ଚଳ ପାଇଁ ଲୁଣାଶୀ କିସମ ବ୍ୟବହାର କରିପାରିବେ ଡାଳୁ ଓ ରୁଆଧାନା ଚାଷ ନିମନ୍ତେ ତଳିଘେରା ପ୍ରସ୍ତୁତ କାମ ଶୀଘ୍ର ଆରମ୍ଭ କରିଦିଅନ୍ତୁ ଜଳସେଚନ ଓ ଜଳ ନିଷ୍କାସନର ସୁବିଧା ଥିବା ଉର୍ବର ବାଲିଆ ଜମି ଓ ଦୋରସା ଜମିରେ ତଳି ଘେରା କରନ୍ତୁ ଦୁଇରୁ ତିନି ଓଡ଼ ଚାଷ କରି ମାଟିକୁ ଗୁଣ୍ଡ କରି ଶହେ କୋଡ଼ିଏ ସେଣ୍ଟିମିଟର ଓସାର ଦଶ ସେଣ୍ଟିମିଟର ଉଚ୍ଚତା ଓ ଆବଶ୍ୟକ ହିସାବରେ ଲମ୍ବାର ତଳିପଟି ତିଆରି କରନ୍ତୁ ଦୁଇ ତଳିପଟି ମଧ୍ୟରେ ତିରିଶ ସେଣ୍ଟିମିଟର ନାଳି ଛାଡ଼ନ୍ତୁ ଏକ ଏକର ରୋପଣ ପାଇଁ ତିନିଶହ କୋଡ଼ିଏ ବର୍ଗ ମିଟରର ତଳି ଘେରା ଆବଶ୍ୟକ ଏକ ଏକର ଜମି ପାଇଁ ଦଶରୁ ଷୋହଳ କେଜି ଅଧିକ ଅମଳକ୍ଷମ ବିହନ ଏବଂ ପାଞ୍ଚରୁ ଛଅ କେଜି ଶଙ୍କର ଜାତୀୟ ବିହନ ଆବଶ୍ୟକ তলিঘেৰাৰে বিহন বুণিবা পূৰ্ব এক কিগ্ৰা ধান বিহন পাই দেঢ়গ্ৰাম হিচাপে কাৰবেন ডাঞ্জিম পচাশ পৰচেণ্ট ডব্লুপি কি দশ গ্ৰাম ট্ৰাইকোডৰমা বিশোধন ব্যৱহাৰ কৰোঁ এক লিটৰ পানী হিচাপে দ্ৰবণ প্ৰস্তুত কৰি বিহনক বিশোধন কৰোঁ তলিঘেৰাটো ঠাণ্ডা দা ৰক্ষা কৰিব ধান বুণা তাৰা উপেৰে শুখিলা গোবৰ খতৰ এক পতলা স্ত্ৰ বিছাই দিয়া ଅପରାହ୍ନ ସମୟରେ ତଳି ଘରରେ ଜଳସେଚନ କରନ୍ତୁ ଅତ୍ୟଧିକ ଥଣ୍ଡା ହେଲେ ରାତିରେ ତଳି ଘରକୁ ସାହାଯ୍ୟରେ ଗୋଡ଼ାଇ ଦିଅନ୍ତୁ ଏବଂ ଦିନବେଳା କାଢି ଦିଅନ୍ତୁ କାଦୁଅ ବୁଣା ଧାନ କରୁଥିବା ଚାଷୀ ଭାଇମାନେ ସିଧା ଛଟା ବୁଣା ପାଇଁ ଧାନ କିସମ ଯେପରିକି ନବୀନ ଶତାବ୍ଦୀ ଉନ୍ନତ ଲଲାଟ ଏବଂ ସିଆର୍ ଧାନ ଦୁଇଶହ ତିନ ସଂଗ୍ରହ କରି ନିଅନ୍ତୁ ଧାନକୁ ଗଜା କରି କାଦୁଅ ଜମିରେ ଡ୍ରମ୍ ସିଡ଼ର ସାହାଯ୍ୟରେ କିମ୍ବା চিধা ছটা বুণা কৰি দিয়া তলি ভাল বঢ়িবা চেৰ মাটি ধৰিবা জমিৰে পতলা পাণি ৰখ